ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କର୍ନ ଚିଲି କେମିତି ବନାନ୍ତି। ତ ମୁଁ ଏଠି ମକା ନେଇ ନେଇଥିଲି। ମକା ଆପଣ ଯେଉଁ ମିଠା ମକା ଥାଏ ନା, ତାକୁ ନେବେ, ବହୁତ ଭଲ ହେବ, କାହିଁକିନା ସେଇଟା ବହୁତ ନରମ ଥାଏ ଆଉ ସେଇଟା ବହୁତ ସଫ୍ଟ ହେବ। ଏଇଟା ବହୁତ ଟାଣ ଟାଣ ହେଇଯାଇଥିଲା। ତ ସେଥିରେ ତାପରେ ମୁଁ ଲୁଣ ନେଇଗଲି। ତ ତାପରେ ମୁଁ ସେଥିରେ ଦେଇଥିଲି ଯେଉଁ ଚାଟ୍ ମସଲା ଦେଇଥିଲି, ତାପରେ ଯେଉଁ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ଯେଉଁଟା ଆଉ ଲାଲ ମିର୍ଚ ଦୁଇଟା ମିଶେଇକି ଲଙ୍କା ଗୁଣ୍ଡ ଦେଇଥିଲି। ଆଉ ତାପରେ ମୁଁ ଦେଇଥିଲି ଟିକେ ସୋୟା ସସ୍ ଦେଇଥିଲି ଆଉ କର୍ଣ୍ଣଫ୍ଲୋର୍ ଦେଇଥିଲି, ମଇଦା ଦେଇଥିଲି। ସେ ତାପରେ ଅଦା ରସୁଣ ପେଷ୍ଟଟା ମୁଁ ଦେବାକୁ ଭୁଲି ଯାଇଥିଲି। ଆପଣ ନିହାତି ଏଥିରେ ଅଦା ରସୁଣ ପେଷ୍ଟ ନିହାତି ଦେବେ। ତାପରେ ଭଲସେ ମିଶେଇକି ତାକୁ ଟିକେ ତେଲ ଗରମ କରିକି ଭଲସେ ଭାଜି ନେବେ ତାକୁ, ମାନେ ଯେତେ ପର୍ଯ୍ୟନ୍ତ ସେ ଲାଲ ନ ହେଇଛି, ଭଲସେ ତାକୁ ଭାଜି ନେବେ, କାହିଁକିନା କର୍ନ ବହୁତ ମକାଟା ବହୁତ ଛୋଟ ଛୋଟ ନା, ତ ସବୁ ଏକାଥରେ ହିଁ ପକାଇ ଦିଆଯାଏ। ଗୋଟେ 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 କରି କେତେ ଭାଜିବେ? ତ ମୁଁ ସବୁ ଏକାଥରେ ହିଁ ପକାଇ ଦେଇଥିଲି। ତ ତାକୁ ତାପରେ ଭଲସେ ଭାଜି ନେଲି ପୁରା, ଯେମିତି ବୁନ୍ଦି ହୁଏ ନା, ଯେମିତି ଦେଖନ୍ତିନି ବୁନ୍ଦି ଯେମିତି ମାର୍କେଟରେ ମିଳେ, ସେମିତି ବୁନ୍ଦି ଭଳିଆ ଦେଖନ୍ତୁ ହେଇଯାଇଛି। ତ ସେଇଟା ଯେହେତୁ ମଇଦା ଆଉ କର୍ଣ୍ଣଫ୍ଲୋର୍ ପଡ଼ିଛି ନା, ତ ସେଇଟା ଫୁଲି ଯାଇଥିଲା। ଆଉ ମିଠା ମକା ହେଇଥିଲେ ସେଇଟା ଟିକେ ମୁଁ ଭାବୁଛି ନରମ ହେଇଥାନ୍ତା, ଆଉ ଏଇଟା ନର୍ମାଲ୍ ମକା ଥିଲା ତ ଟିକେ ଟାଣ ଟାଣ ହେଇଗଲା। ମୁଁ ତାକୁ ନା ପ୍ରଥମେ, ହଁ, ଭୁଲିଗଲି କହିବା ପାଇଁ, ମୁଁ ପ୍ରଥମେ ମକାକୁ ସିଝେଇ ନେଇଥିଲି। ପାଣିରେ ଟିକେ ଲୁଣ ଦେଇ ତାକୁ ସିଝେଇ ନେଇଥିଲି। ତାପରେ ଯେଉଁ ମକାର ମଞ୍ଜି ଗୁଡ଼ିକ ତାକୁ ଭଲସେ ମୁଁ ବାହାର କରି ତାପରେ ଏସବୁ ଗୋଳେଇଲି। ଯାହା ଯାହା ମୁଁ ଦେଲି ନା ଏବେ କହିଲି ଆପଣଙ୍କୁ, ତ ସେସବୁ ଗୋଳେଇଲି। ତାପରେ ବନେଇବା, ଚାଲନ୍ତୁ ଚିଲି ବନେଇବା। ତ ତା ପାଇଁ ମୁଁ କ'ଣ କଲି ନା ତେଲ ନେଇନେଲି ଆଉ ରସୁଣ ନେଇନେଲି, କଟା ରସୁଣ ରଖିଥିଲି। ଆପଣ ନିହାତି ଯେତେବେଳେ ଗୋଳେଇଲା ବେଳେ ନା ରସୁଣ ଅଦାର ପେଷ୍ଟ ନିହାତି ଦେବେ। ତ ରସୁଣ କଟା ନେଲି, ତାପରେ ପିଆଜକୁ କ୍ୟୁବ୍ସ ହିସାବରେ ମୁଁ କାଟିକି ରଖିଥିଲି, ଆଉ କ୍ୟାପ୍ସିକମ୍ ଅଳ୍ପ ଟିକେ ଥିଲା ତ କ୍ୟାପ୍ସିକମ୍କୁ ବି କାଟିକି ରଖିଥିଲି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତ ପିଆଜ ଓ କ୍ୟାପ୍ସିକମ୍କୁ ଅଳ୍ପ ଟିକେ ଭାଜିଲି। ମୁଁ ଟିକେ ଜଷ୍ଟ ଲୁଣ ଦେଇଥିଲି। କ୍ୟାପ୍ସିକମ୍ ଓ ଯେଉଁ ପିଆଜକୁ ଅଳ୍ପ ଭାଜିଲି, ବେଶୀ ମୁଁ ଭାଜି ନଥିଲି। ତାପରେ ସେଥିରେ ମୁଁ କ'ଣ କଲି ନା ସୋୟା ସସ୍ ଦେଇଥିଲି। ଆପଣଙ୍କର ମନେ ଥିବ, ମୁଁ ସୋୟା ସସ୍ ଯେଉଁ ମିକ୍ସଚର୍ ଯେତେବେଳେ ମାନେ କର୍ନକୁ ଗୋଳଉଥିଲି, ମକାକୁ ଗୋଳଉଥିଲି, ସେଥିରେ ବି ମୁଁ ସୋୟା ସସ୍ ପକାଇଥିଲି। ତ ସେଇ ଅନୁସାରେ ଆପଣ କମ୍ ବେଶୀ ସେମିତି ଅନୁସାରେ କରିପାରିବେ। ସୋୟା ସସ୍ ପକାଇଲି। ତାପରେ ମୁଁ କ'ଣ କଲି ନା ଟମାଟୋ ସସ୍ ପକାଇଥିଲି, ଆଉ ଟିକେ ମୁଁ ଏଠି ସେଜୱାନ୍ ସସ୍ ପକାଇଥିଲି। ତାପରେ ସେଥିରେ ଯେଉଁ ଅରିଗେନୋ ମିଳେ ମାର୍କେଟରେ, ଅରିଗେନୋ, ଚିଲି ଫ୍ଲେକ୍ସ, ତାକୁ ପକାଇଥିଲି। ଆପଣ ଚାହିଁଲେ ଅରିଗେନୋ, ଚିଲି ଫ୍ଲେକ୍ସ ପକାଇ ପାରିବେ, ନହେଲେ ଆଭଏଡ଼୍ କରିପାରିବେ। ମୁଁ ଟିକେ ଭଲ ଟେଷ୍ଟ ଆଣିବା ପାଇଁ ତାକୁ ପକାଇଥିଲି। ତାପରେ ସେଥିରେ ଟିକେ ପାଣି ପକାଇକି, ମାନେ ଟିକେ ଯେମିତି ଯେଉଁ ଆମର ସସ୍ଟା ଟିକେ ଯେମିତି ଭଲରେ ହେଇଯିବ, ତ ସେଥିପାଇଁ ମୁଁ ପାଣି ପକାଇଥିଲି। ପାଣିଟା ଭଲସେ ସସ୍ ହେଇଗଲା ପରେ ଯେଉଁ ମକାକୁ ଆମେ ଛାଣିକି ରଖିଥିଲୁ ନା, ଯେଉଁ ମକାକୁ, ସେଇ ମକାକୁ ଆମେ ଦେଇଦେବୁ ପୁରା। ତାପରେ ଭଲସେ ମିକ୍ସ କରିଦେବୁ। ଯେଉଁ ଆମର ଏ ଯେଉଁ ସସ୍ଟା ବନିଗଲା ନା, ସେଥିରେ ଆମେ ଭଲସେ ମିକ୍ସ କରିଦେବୁ, ଭଲସେ ମିଶାଇ ଦେବୁ, ଯେତେ ପର୍ଯ୍ୟନ୍ତ ମାନେ ଯେଉଁ ସସ୍ଟା ପୁରା ଲାଗି ନଯାଇଛି। ଆଉ ଏଇଟା ସତ କଥା କହୁଛି, ବହୁତ ଭଲ ଲାଗୁଥିଲା। ଯଦି ମିଠା ମକା ହେଇଥାନ୍ତା ତାହେଲେ ବହୁତ ଆହୁରି ଭଲ ଲାଗିଥାନ୍ତା। ଏଇଟା ଯେହେତୁ ମାନେ ଏମିତି ନର୍ମାଲ୍ ମକା ଥିଲା, ତ ସେଇଥିପାଇଁ ଟିକେ ଟାଣ ଲାଗୁଥିଲା, ବେଶୀ ନାହିଁ, ଟିକେ ଟାଣ ଲାଗୁଥିଲା। ମାନେ ଦାନ୍ତକୁ କଷ୍ଟ କରିବା ପାଇଁ ପଡ଼ୁଥିଲା, ଦାନ୍ତର ଏକ୍ସରସାଇଜ୍ ହେଇଯାଉଥିଲା ଏମିତି ଭାବରେ। ତ ଦେଖିଲେ, ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି ବା ଦେଖି ଆସିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ମୋତେ ସପୋର୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋର ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ଆଉ କମେଣ୍ଟରେ ବି ଲେଖିବେ କେମିତି ହେଇଛି। ତ ଆଜି ପାଇଁ ରହିଲି। ନମସ୍କାର ଦର୍ଶକ ବନ୍ଧୁ।